ବଢ଼ିଆ ଜାଗାଟା। ଭୋଗ ଦୋକାନ ସବୁ मंदिर 5टा मंदिर 4 जण
ଭୋଗଟା ଆଉ ଗୋଟେ ଯଦି ଦିଆହବ କଦଳୀ ଦୁଇଟା ଖାଲି ଆଜି ଆଇଁଷ ଖାଇବନି ଆଉ ସେସବୁ ଜିନିଷ 7 ଦିନ कल्याण करे कुल धरी प्रसन्न भवमेव नहीं शरीरे पुत्र कुलाय एवं कपिवाच हे पुत्र सर्ववर्धन गुरु भवने तेदिन
ଆମେ ଚାଲିଲୁ ଘରକୁ ଏବେ ଘରକୁ ଯିବୁ ଟାଇମ୍ ହେଇଗଲା ଯିବା ଘରକୁ ଅନ୍ଧାର ହେଇ ଆସିଲାଣି ଅଧିକା ରହିବାଟା ବି ଠିକ୍ ହେବନି ବହୁତ ଦୂର ଯିବୁ ଗଲେ ଦେଖାଯିବ ତଳକୁ ତ ଏନେ ଗଡ଼ିବୁ